ନମସ୍କାର, ମୁଁ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ସୋସିଆଲ ମିଡ଼ିଆରେ କିଛି ତପି ଭାଇଙ୍କ ବିଷୟରେ, ଯୋଉଟା ତପି ମିଶ୍ର ଭାଇଙ୍କ ବିଷୟରେ ଯୋଉଟା ଦେଖୁଥିଲି, ତାଙ୍କେ ଯେଉଁ କଥାବାର୍ତ୍ତା ଦେଉଛନ୍ତି, ତ ମୋତେ ଟିକେ ଭଲ ଲାଗିଲାନି। ସେଇଟା ପାଇଁ ମୁଁ ବାଧ୍ୟ ହେଲି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ଜଣାଇବା ପାଇଁ। ମୁଁ ଗୋଟେ କହି ରଖିବାକୁ ଚାହେଁ, ତପି ଭାଇ ଯେଉଁ କଥା କହୁଛନ୍ତି ଯେ ପଇସା ଦେଇକି ଖ୍ରୀଷ୍ଟାନ କରାଯାଏ, ପଇସା ଦିଆହେଉଛି, ଲାଞ୍ଚ ଦିଆହେଉଛି, ଆଉ ସେମାନଙ୍କୁ ପାରାସିଟାମଲ୍ ମେଡ଼ିସିନ ଦେଇକି ସେମାନଙ୍କୁ ବକରା ବନା ହେଇଛି, ଏମିତି କଥାଟା କହୁଛନ୍ତି। କାହିଁ, ଆମେ ତ ପଇସା ଆମକୁ ତ କିଏ ଦେଇନାହାନ୍ତି, ଆମକୁ କିଏ ପାରାସିଟାମଲ୍ ଦେଇନି। ମୋତେ ପାରାସିଟାମଲ୍ ଯଦି ଦରକାର ଥିଲା, ମୁଁ ତ ଯାଇକି କ୍ଲିନିକକୁ ଯାଇଥାନ୍ତି ପାରାସିଟାମଲ୍ ଆଣିବା ପାଇଁ। ମୁଁ କାହିଁ ପ୍ରାର୍ଥନା କରିଥାନ୍ତି? ତାଙ୍କେ ଯେଉଁ ସାଟିସ୍ଫାଇ କଥାବାର୍ତ୍ତା କରୁଛନ୍ତି, ସାଟିସ୍ଫାଇ ଭାଇ, ମୁଁ ଆପଣଙ୍କୁ କହି ରହିବାକୁ ଚାହୁଁଛି, ସାଟିସ୍ଫାଇଟା ଆମେ କରିପାରିବୁନୁ ଆପଣଙ୍କୁ। ସେଇଟା ଆମର ନାହିଁ, ବାକ୍ୟରେ ଲେଖା ହେଇନି ତମେ ଜଣକୁ ସାଟିସ୍ଫାଇ କର, ତାକୁ ଖ୍ରୀଷ୍ଟିଆନ କର, ତାକୁ ଖ୍ରୀଷ୍ଟିଆନକୁ କନଭର୍ଟ କର, ସେଇଟା ନାହିଁ। ଯିଏ ଖ୍ରୀଷ୍ଟଙ୍କୁ ଗ୍ରହଣ କଲା, ସେ ଖ୍ରୀଷ୍ଟିଆନ। ସାଟିସ୍ଫାଇ କଥା ପଡ଼ିନି ଏଠି। କିଛି ଲୋକମାନଙ୍କୁ ଆଣିକି ଆପଣ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଉଛନ୍ତି ଯେ ଏମାନେ ହିନ୍ଦୁ ଥିଲେ, ହିନ୍ଦୁରୁ ଖ୍ରୀଷ୍ଟାନ ହେଲେ, ଖ୍ରୀଷ୍ଟାନରୁ ଏବେ ଆହୁରି ପୁଣି ହିନ୍ଦୁ ହେଇଛନ୍ତି। ସେମାନେ ପ୍ରକୃତ ଖ୍ରୀଷ୍ଟାନ ନୁହନ୍ତି ଭାଇ ମୋର। ସେମାନେ ବାକ୍ୟ ବିଷୟରେ ହିଁ ଜାଣିନାହାନ୍ତି, ବାକ୍ୟ କ'ଣ, କ'ଣ ପାଇଁ ତାଙ୍କେ ଖ୍ରୀଷ୍ଟାନ ହେଇଥିଲେ ଆଉ କାହିଁକି ସେମାନେ ଆହୁରି ପୁଣି ହିନ୍ଦୁକୁ କନଭର୍ଟ ହେଲେ, ସେ ବିଷୟ ବି ତାଙ୍କେ କହିପାରୁନାହାନ୍ତି ଠିକ୍ ସେ। ଆମ ଗାଁରେ ଆମ କାଷ୍ଟର ଲୋକ ସବୁ ପ୍ରାୟତଃ ହିନ୍ଦୁ ଅଛନ୍ତି, ଆମେ ଖ୍ରୀଷ୍ଟାନ ଅଛୁ, କ'ଣ ଅସୁବିଧା ହେଲା? ଆମ ଭାଇ ଭାଇ ଭିତରେ ଝଗଡ଼ା ହେବାର ସମ୍ଭାବନା କଥା ଯାକ ଆପଣମାନେ କହୁଛନ୍ତି, ଯାହାକି ଆମ ଭଲରେ ଅଛୁ, ଆମେ ଗୋଟେ ଥାଳିରେ ଖାଇବା ଲୋକ। ତାଙ୍କ ଅସୁବିଧା ବେଳେ ଆମେ ଯାଉଛୁ, ଆମ ଅସୁବିଧା ବେଳେ ତାଙ୍କେ ଆସୁଛନ୍ତି। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏସବୁ ଭ୍ରମଯାକ ଆପଣ ବନ୍ଦ କରନ୍ତୁ। ଆମେ ସମସ୍ତେ ଭାଇ ଭାଇରେ ଭଲରେ ଅଛୁ। ବାକ୍ୟରେ ଲେଖାଯାଏ, ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷା ଦିଅ ନାହିଁ। କେଉଁ ରିଲିଜିୟସ୍ ବି, କେଉଁ ଗୀତା ହଉ କି ଯାହା ବି ଭାଗବତ ହଉ, ଯାହା ବି, ସେଇଠି ପରସ୍ପର ଝଗଡ଼ାକୁ ଲଗେଇବା ବିଷୟରେ ଲେଖା ହେଇନି। ସେଇଟା ପ୍ରେମ ବିଷୟରେ ଲେଖା ହେଇଛି। ଶତ୍ରୁକୁ ଆତ୍ମତୁଲ୍ୟ ପ୍ରେମ କର। ତାମାନେ ତୁମେ କ'ଣ ବୁଝୁଛ? ପରସ୍ପରକୁ ପ୍ରେମ କରିବା ଶିଖ, ଶିଖାଅ ଭାଇ। ଝଗଡ଼ା ଝାଟି କରିବା ଶିଖାନ୍ତୁ ନାହିଁ। ଏମିତି ବହୁତ ପ୍ରକାର ମୁଭି ଆସୁଛି, ବହୁତ ଇଏକୁ ଲେଭେଲକୁ ଯାଉଛି। ଆଉ ଆମ ଓଡ଼ିଶାରେ କ'ଣ ପାଇଁ ଏମିତି ଧର୍ମ ବିରୁଦ୍ଧରେ, ସେଇ ବିରୁଦ୍ଧରେ, ତା ବିରୁଦ୍ଧରେ କ'ଣ ସ୍କ୍ରିପ୍ଟ, କ'ଣ ଯିଏ ସ୍କ୍ରିପ୍ଟର, ଯିଏ ଲେଖୁଛନ୍ତି କି ଯାହା ବି, ତାଙ୍କେ କ'ଣ ଜାଣୁନା? ସେମିତି କିଛି କ୍ରିଏଟିଭିଟି କର ଭାଇ, କିଛି କ୍ରିଏଟିଭିଟି କର, ଯାହାକି ଲୋକମାନଙ୍କୁ ଲାଗିବ, କିଛି ବିଷୟ ଶିଖିବା ଜିନିଷ କର। ତପି ମିଶ୍ର ଭାଇ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ମୋର, ଏସବୁ କଥା ଯାକ ଆପଣ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଆମେ ସାଟିସ୍ଫାଇ କରିପାରିବୁନୁ। ଏଇଟା ସାଟିସ୍ଫାଇର ଏଇଟା କଥା ପଡ଼ିନି, ଏଇଟା ପ୍ରଭୁଙ୍କର କଥା। ତମ ମନରେ ଯଦି ପ୍ରଭୁ କଥା କହିବେ, ତାହେଲେ ତମେ ଖ୍ରୀଷ୍ଟାନ ହେଇପାରିବ। ଆମେ ତମକୁ ବାଧ୍ୟ କରିକି ତମେ ଖ୍ରୀଷ୍ଟାନ ହୁଅ, କନଭର୍ଟ ହୁଅ, ସେଇଟା ଆମେ କରିପାରିବୁନୁ। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ବିନା ଦୋଷରେ 2007 ମସିହାରେ, 8 ମସିହାରେ ଦଙ୍ଗା ହେଲା, ଯାହାର ଫଳରେ କି ଆମର ଘର ଭଙ୍ଗା ହେଲା। ଆମେ ବାଧ୍ୟ ବଣକୁ ଯିବାକୁ। ବଣରେ କେତେ ଦିନ ରହିଛୁ। ଏ ପ୍ରକାର ଯେଉଁ ପରିସ୍ଥିତି ଆସିଥିଲା, ସେ ଯାକ ଚିନ୍ତା କଲେ ବହୁତ କଷ୍ଟ ଲାଗୁଛି ନିଜକୁ। ତ ସେଇଠୁ ଆମେ ମୁକୁଳିକି ବର୍ତ୍ତମାନ ଆମେ ପଡ଼ୋଶୀ ଭାଇମାନଙ୍କ ସହିତ ଭଲରେ ଅଛୁ, ଭଲ ସମ୍ପର୍କ ଅଛି ଆମର। ତ ସାଟିସ୍ଫାଇ କଥା ଆପଣ କହିଛନ୍ତି, ସାଟିସ୍ଫାଇ ମୁଁ ଗୋଟେ ଆପଣଙ୍କୁ କହି ରଖିବାକୁ ଚାହେଁ। ସାଟିସ୍ଫାଇ ହେଉଛି, ମୁଁ ଆପଣଙ୍କୁ ଏବେ କିଛି ଭଲ କଥା କହିଦେବି, ଆପଣ ସାଟିସ୍ଫାଇ ହେବେ, ଖ୍ରୀଷ୍ଟାନ ହେଇଯିବେ, କନଭର୍ଟ ହେବେ, ଏଇଟା କେବେ ବି ହେଇପାରିବ ନାହିଁ। ଆହୁରି ଜଣେ ମୁସଲିମ ଭାଇ ଆସିବ, ସିଏ ଆପଣଙ୍କୁ ସାଟିସ୍ଫାଇ କଲାବେଳେ କଥା କହିବ, ସାଟିସ୍ଫାଇ କରିଦେବ, ଆପଣ କ'ଣ ମୁସଲିମ ହେବେ? ତିନିଟା କଣ୍ଟାରେ ମାରି ହେଲେ ମରିଗଲା, ସିଏ କ'ଣ ପ୍ରଭୁ କି? ଆପଣ, ଆପଣଙ୍କୁ କିଏ ଅଧିକାର ଦେଲା ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଏମିତି କହିବା ପାଇଁ? ଆପଣ କେଉଁଠି ଶିଖିଛନ୍ତି? କେଉଁ ବାଇବଲ ଲେଖା ହେଇଛି? ଆପଣ ଯୀଶୁଙ୍କର ଗେପ୍ କଥା କହୁଛନ୍ତି। ସିଏ ତାଙ୍କ ବାପା କ୍ୟାରପେଣ୍ଟର ଥିଲେ, ତାଙ୍କ ସହିତ ଜୀବନଯାପନ କରିଥିବେ। ସେଇଟା କିଛି ଏତେ ମେନସନ୍ କରାହେଇନି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ସେ ଗେପ୍ରେ ଯୀଶୁ ଖ୍ରୀଷ୍ଟ ଭାରତକୁ ଆସିଥିଲେ, ଭାରତ ଭ୍ରମଣ କଲେ ଆଉ କୃଷ୍ଣଙ୍କ ବିଷୟରେ ପ୍ରଚାର କରୁଥିଲେ, ଏମିତି ସବୁ କେଉଁଟେ ବାଇବେଲରେ ମେନସନ୍ କରାହେଇନି। ଆପଣ କେଉଁ ବାଇବେଲରେ ଅଛି କି କେଉଁଟେ ଲେଖା ହେଇଛି, ଆପଣ ଆମକୁ ଟିକେ ଦେଖାନ୍ତୁ ସେଇଟା, ଯେ ଭାରତକୁ ଆସିଥିଲେ, ଏମିତି ସବୁ ପ୍ରଚାର କରୁଥିଲେ। ବହୁତ ପ୍ରକାର କାଷ୍ଟର ଲୋକମାନେ ଖ୍ରୀଷ୍ଟିଆନ ହେଇକି ଅଛନ୍ତି। ଆପଣ କ'ଣ କହୁଛନ୍ତି? ହଁ, ଖାଲି କନ୍ଧମାଳରେ ଅଛି, କୋରାପୁଟରେ ଅଛି, ସବୁ ଖାଲି ଯେଉଁଟା ଖାଲି ଟ୍ରାଇବାଲ ଏରିଆ, ସେ ଏରିଆରେ ଖାଲି ଖ୍ରୀଷ୍ଟିଆନ ଅଛନ୍ତି, ଆଉ କେଉଁଟେ ନାହାନ୍ତି। ଆପଣ କଟକ ଯାଆନ୍ତୁ, କଟକରେ ଅଛନ୍ତି। ଭୁବନେଶ୍ୱର ଯାଆନ୍ତୁ, ଭୁବନେଶ୍ୱର ଅଛନ୍ତି। ହାଇଦ୍ରାବାଦ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, ଯେଉଁଠିକୁ ଯାଆନ୍ତୁ, ସବୁ ଜାତିର ଲୋକ ସବୁ ଏରିଆରେ ଅଛନ୍ତି। ଏମିତି କିଛି ନାହିଁ। କାହାକୁ ଜୋର ଜବରଦସ୍ତି କରିକି ପଇସା ଦିଆଯାଏ ନାହିଁ, ଖ୍ରୀଷ୍ଟିଆନ କରାଯାଏ ନାହିଁ, କି କାହାକୁ ପାରାସିଟାମଲ ଦେଇକି ପାଣିରେ ଆଉ ତୁମେ ଯୀଶୁଙ୍କ ନାମରେ ଭଲ ହେଇଯାଅ, ସେମିତି କହ ନାହିଁ। ଯୀଶୁ କୁହନ୍ତି, ତମେ ସୁରୁଷ ଦାନା ଭଳିଆ ଯଦି ଫାଳେ ବି, ସୁରୁଷଠୁ, ସୁରୁଷ ଦେଖିଛନ୍ତି କେତେ ଛୋଟ, ତାର ଯଦି ଫାଳେ ବି ତୁମର ଯଦି ବିଶ୍ୱାସ ଅଛି, ଏ ପାହାଡ଼କୁ ଯାଇକି ସେ ସମୁଦ୍ରରେ ପଡ଼ କହିଲେ ପଡ଼ିବ। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଏସବୁ ପ୍ରଭୁଙ୍କ ବିଷୟରେ ଆଉ ଯେକୌଣସି ଭଗବାନ ବିଷୟରେ ଆପଣ ଏମିତି ଆସିକି ସୋସିଆଲ ମିଡ଼ିଆରେ କିଛି ବି କଥାବାର୍ତ୍ତା କରିପାରିବେନି। ଆମ ପଡ଼ୋଶୀ ଭାଇମାନଙ୍କୁ, ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ, ଆମେ କାହାକୁ ବି ଛାଡ଼ିବୁ ନାହିଁ। ସମସ୍ତେ ଆମର ଭାଇ ଭାଇ। ଆମେ ଭାଇ ଭାଇ ହେବା ହେଇକି ରହିବା ପାଇଁ ଚାହୁଁଛୁ। ଆପଣ ଏମିତି ଫେକ୍ ଯାକ ଆଣିକି ସ୍ପ୍ରେଡ୍ କରନ୍ତୁ ନାହିଁ ସୋସିଆଲ ମିଡ଼ିଆରେ ଆସିକି। ତ thank you.